ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ା ଘସା ରେସିପି। ଏହି ପ୍ରକାର ପ୍ରଣାଳୀରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଚୁଡ଼ା ଘସା, ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଚୁଡ଼ା ଘସାକୁ ପ୍ରସ୍ତୁତ କରିବା ପାଇଁ 500 ଗ୍ରାମର ଚୁଡ଼ା ନେଇଛି, 150 ଗ୍ରାମ ଗୁଡ଼ ଏବଂ ଗୋଟେ ନଡ଼ିଆ। ଚୁଡ଼ା ଘସାକୁ ସଜେଇବା ପାଇଁ ଗୋଟେ କମଳା ଏବଂ ଦୁଇଟି ଛୋଟ ସେଉ ନେଇଛି, କିଛି ଦେଶୀ ଘିଅ। ଚୁଡ଼ା ଘସାକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଚୁଡ଼ାକୁ ଗୁଣ୍ଡ କରି ନେଲି ଏବଂ ଗୋଟାଏ ନଡ଼ିଆକୁ କୋରିକିରି ନେଲି। ଚୁଡ଼ା ଘସା ପ୍ରସ୍ତୁତ ପାଇଁ ଶୁଖିଲା ନଡ଼ିଆ ନୁହେଁ, ହାଲକା କଅଁଳ ନଡ଼ିଆ ନେବେ ଏବଂ ଏଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଲି। ଗୁଡ଼ ଗୁଡ଼ିକୁ ଟିକେ ଛେଚି ଏମିତି ଖଣ୍ଡ ଖଣ୍ଡ ଭାବରେ ମୁଁ ନେଉଛି। ଏହି ଗୁଡ଼ ଗୁଡ଼ିକୁ କିଛି ସମୟ ନଡ଼ିଆ ସହିତ ମିଶେଇ ରଖିବା ଦ୍ୱାରା ଗୁଡ଼ ଭଲ ଭାବରେ ପାଣି ହୋଇଯିବ। ଆମେ ପିଠା ପ୍ରସ୍ତୁତ କରିବା ସମୟରେ ଯେପରି ନଡ଼ିଆ ଗୁଡ଼ର ପୁର ନଉଛେ, ଠିକ ସେହିପରି ଏହି ପାଗଟି ହେବ। ଖାଲି ଫରକ ଏତିକି, ପିଠା ପାଇଁ ପୁରଟି ଗରମ କଢେଇରେ ପାଗ କରାଯାଇଥାଏ, କିନ୍ତୁ ଏହାକୁ ଗରମ କଢେଇରେ ନୁହେଁ, ସେମିତି କଞ୍ଚାରେ ପାଗ କରିବା। ଏବେ ଦେଖନ୍ତୁ, ଖଣ୍ଡ ଖଣ୍ଡ ହୋଇ ରହିଥିବା ଗୁଡ଼ ଗୁଡ଼ିକ ଭଲ ଭାବରେ ନଡ଼ିଆ ସହିତ ମିଶି ଯାଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେବା। ଏହାକୁ ସେଇ ଗୁଡ଼ ନଡ଼ିଆ ମିଶ୍ରଣରେ ଭଲ ଭାବରେ ମିଶାଇ ଦେବା। ଚୁଡ଼ା ଘସା ପାଇଁ ପାଗଟି ଏବେ ପ୍ରସ୍ତୁତ ହୋଇସାରିଲାଣି। ଏବେ ଏଥିରେ ଗୁଣ୍ଡ କରି ରଖିଥିବା ଚୁଡ଼ାକୁ ଅଳ୍ପ ଅଳ୍ପ କରି ମିଶାଇବା ଏବଂ ଏହାକୁ ଭଲ ଭାବରେ ଗୋଳାଇବା। ଚୁଡ଼ା ଘସାର ମୁଖ୍ୟ ଜିନିଷ ହେଉଛି ଚୁଡ଼ାକୁ ଘଷିବା। ଏହାକୁ ଦୁଇ ହାତ ସାହାଯ୍ୟରେ ଘଷାଯାଏ। ଦର୍ଶକ ବନ୍ଧୁ, ଏହା ଆପଣମାନେ ଘୃଣା କରିବେ ନାହିଁ। ଜଗନ୍ନାଥ ମନ୍ଦିରରେ ଦେଖିବାକୁ ପାଇବେ, ସେବକମାନେ କିପରି ଦୁଇ ହାତ ସାହାଯ୍ୟରେ ଚୁଡ଼ା ଘସାକୁ ଘଷନ୍ତି। ଏହାକୁ ଯେତେ ଘଷିବେ, ତାର ସୁଆଦ ବଢିବ। ଯେହେତୁ ମୁଁ କମ ଚୁଡ଼ା ଘସା ବନଉଛି, ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟିଏ ହାତର ସାହାଯ୍ୟ ନେଉଛି, କିନ୍ତୁ ଏହାକୁ ମୁଁ ଦୁଇ ହାତ ସାହାଯ୍ୟରେ ଆପଣମାନଙ୍କୁ କିପରି ଘଷାଯାଏ ଚୁଡ଼ା ଘସା, ତାହା ମଧ୍ୟ ଦେଖଉଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଦୁଇ ହାତରେ ଯେତେ ଚୁଡ଼ା ଘସାକୁ ଘଷିବେ, ଚୁଡ଼ା ଘସାର ସ୍ୱାଦ ସେତେ ବଢିଯିବ। ଏମିତିରେ ତ ଓଡିଶାର ପ୍ରତ୍ୟେକଟି ଜିଲ୍ଲାରେ ଚୁଡ଼ା ଘସା ବନାଯାଏ, କିନ୍ତୁ ଓଡିଶାର ପୁରୀ ଜିଲ୍ଲାରେ ଏହି ଚୁଡ଼ା ଘସା ରେସିପିଟି ଘରେ ଘରେ ପରିଚିତ। ଜାଗର ହେଉ ବା ଗଣେଶ ଚତୁର୍ଥୀ, ସୂର୍ଯ୍ୟ ପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଅନେକ ପ୍ରକାର ପର୍ବପର୍ବାଣୀରେ ଏହି ଚୁଡ଼ା ଘସା ରେସିପିକୁ ପ୍ରସ୍ତୁତ କରାଯାଏ। ଏଥିରେ ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ମିଶ୍ରଣ କରାଯାଏ। ଏବେ ଆମର ଚୁଡ଼ା ଘସା ରେସିପିଟି ପ୍ରସ୍ତୁତ ହୋଇଗଲା। ଦର୍ଶକ ବନ୍ଧୁ, ଆଜିର ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ମୋ ସହ ସେୟାର କରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ।